ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ଥାଆନ୍ତି ମହାପ୍ରଭୁ। ମହାପ୍ରଭୁ ବିଶ୍ୱାସର, ମହାପ୍ରଭୁ ଭଲ ପାଇବାର, ମହାପ୍ରଭୁ ଭରସାର, ମହାପ୍ରଭୁ ଆସ୍ଥାର, ମହାପ୍ରଭୁ ହୃଦୟର କଥାକୁ ଶୁଣନ୍ତି, ଭାବକୁ ନିଅନ୍ତି, ଅନ୍ତର ଭିତରେ ଛଡ଼େଇ ଦିଅନ୍ତି। ଅନ୍ତର ଭିତରୁ ଗୋଟେ ମହାପ୍ରସାଦର ମହମ ବାସ୍ନା ଆସେ। ସେ ମହାପ୍ରସାଦର ମହମ ବାସ୍ନା ଭିତରେ ମନ ମହାପ୍ରଭୁଙ୍କୁ ଭଲ ପାଉଥିବା ଅନ୍ତରଟି କୁହେ, ଜଗତ ମିଥ୍ୟା, ମହାପ୍ରଭୁ ଆପଣ ହିଁ ସତ୍ୟ, ମୁଁ ମିଥ୍ୟା, ଆପଣ ହିଁ ସତ୍ୟ। ଏମିତି ରଥଯାତ୍ରା ପରେ ମନରେ କଳ୍ପନା ଆସିଥିଲେ ଯେ ମହାପ୍ରଭୁଙ୍କର ଇଚ୍ଛା, ଯେଉଁମାନେ ମହାପ୍ରଭୁଙ୍କର ରଥଯାତ୍ରା ବେଳେ ଆମର ଯେଉଁ ନଡ଼ିଆ ସେବା ଚାଲେ ଚୁଡ଼ା ଘଷା ପାଇଁ, ତାପରେ ମନରେ ଆସିଲା ଯେ ନାଇଁ, ସେଇ ଯେଉଁ ଭକ୍ତମାନେ ଏତେ ଶ୍ରଦ୍ଧାରେ ଇଏ କରୁଥିଲେ, ତାଙ୍କ ପାଇଁ ମହାପ୍ରଭୁଙ୍କର କିଛି ପଠେଇବା ପାଇଁ ସେ କଳ୍ପନା ପରିକଳ୍ପନା ସବୁ କିଛି ମହାପ୍ରଭୁ କରିଥିଲେ। ତାପରେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ମୋ ମହାପ୍ରଭୁ ଏ ଚକା କି କଥା କୁହେ, କଥା ଶୁଣେ, କୋହ ଦିଏ, କୋହ ନିଏ। ଏଇ ଗୋଟେ ଖୋଳ ଭିତରେ ଇଏ କରି ଆ ଭିତରେ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଅନେକ ମହାପ୍ରଭୁଙ୍କର ଦୁର୍ଲଭ ଚନ୍ଦନଠୁ ଆରତୀ କର୍ପୂରଠୁ ମହାପ୍ରଭୁଙ୍କ କର୍ପୂର ଘଣା ଲାଗିବେଳର ପାଟ ଦଉଡ଼ି, ମହାପ୍ରଭୁଙ୍କର ପତନୀ, ଏସବୁ କରିକିରି 567 ଲୋକ ଥ୍ରୁ ଆଉଟ୍ ଇଣ୍ଡିଆ ସାରା ଯେଉଁମାନେ ଜଡ଼ିତ ଥିଲେ, ଆଉ ଜଡ଼ିତ ନଥିଲେ ବି ଯେତିକି ଆଡ୍ରେସ୍ ପହଞ୍ଚିଥିଲା ତାଙ୍କ କତିକି ପଠା ହେଇଥିଲା ପୋଷ୍ଟାଲ ଡିପାର୍ଟମେଣ୍ଟରେ। ଏତି ଶୃଙ୍ଖଳିତ ଭାବେ, ଏତି ମହାପ୍ରଭୁଙ୍କର ଯେହେତୁ ଆ ଭିତରେ ପ୍ରସାଦ ଅଛି, ଏତେ ଶୃଙ୍ଖଳିତ ଭାବେ, ଏତେ ନିଷ୍ଠାର ସହିତ ପୋଷ୍ଟାଲ ଡିପାର୍ଟମେଣ୍ଟ ସେମାନେ କରିଥିଲେ, ଆକୁ ପଠାଇଥିଲେ, ସମସ୍ତେ ପାଇଥିଲେ। ଏମିତି ମୁଁ ଏ କଥା କହୁଛି, ଧଉଳି ଆପଣ ଜାଣିଥିବେ, ଧଉଳି ପାଖରେ ଗୋଟେ ଗାଁ ଅଛି, ଭୁଲି ଯାଇଛି, ସେଠି ଜଣେ ଦୁର୍ଯ୍ୟୋଧନ ବାବୁ ବୋଲି ରହୁଛନ୍ତି, ତାଙ୍କ ଘର ସେଠି। ସିଏ ମହାପ୍ରଭୁଙ୍କ ସେବାରେ ଜଡ଼ିତ, ବହୁତ ବହୁତ ଭଲ ସୋଲ୍ଟି। ମୁଁ ତାଙ୍କୁ ସବୁବେଳେ କହେ ସୋଲ୍, ଭଲ ମଣିଷ କହେ ନା। ଯେଉଁମାନଙ୍କର ମହାପ୍ରଭୁଙ୍କ ପ୍ରତି ମୁଁ ଦେଖେ ଆନ୍ତରିକତା ଥାଏ, ମୁଁ ତାଙ୍କୁ ସବୁବେଳେ କହେ ସିଏ ଗୋଟେ ଭଲ ସୋଲ୍ଟେ। ପ୍ରକୃତରେ ଭଲ ସୋଲ୍ଟେ ନ ହେଇଥିଲେ ମହାପ୍ରଭୁଙ୍କ ସାଙ୍ଗରେ କନେକ୍ଟ ହେଇପାରିବେନି। ମହାପ୍ରଭୁଙ୍କ ସାଙ୍ଗରେ ଭଲ ପାଇବା ଭିତରେ ଅହଙ୍କାର କେବେ ଆସେ ନା। ଅହଙ୍କାର ମହାପ୍ରଭୁ ହେବା ଦରକାର। ଆଉ ନିଜକୁ ନିଜେ ଅହଙ୍କାରୀ ସଜେଇବା, ମୁଁ ଏମିତି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ମୋର ଚିହ୍ନବର୍ଣ୍ଣ ମହାପ୍ରଭୁ ରଖନ୍ତିନି। ଦିନେ ନା ଦିନେ ସେ ମୁଁଟାକୁ ଏମିତି ହଟେଇ ଦେବେ, ଯେମିତି ଆପଣ ଦେଖିଥିବେ କ୍ୟାରମବୋର୍ଡ଼ରେ ଯେତେବେଳେ ଷ୍ଟ୍ରାଇକର ମାରିବେ, ଡଟ୍ ଗୁଡ଼ା ଫାଷ୍ଟ ମାରିଲା କେମିତି ଛିନଛତ୍ର ହେଇଯାନ୍ତି। ବାନ୍ଧିବାକୁ ଭଲ ଲାଗେ ଫାଷ୍ଟ, ଯେତେବେଳେ ଏମିତି କରିକି ରାଉଣ୍ଡ କରି ରଖିବେ, ସଜେଇ ରଖିବାକୁ ଭଲ ଲାଗେ। ଯେତେବେଳେ ଏମିତି ଷ୍ଟ୍ରାଇକରଟା ଜୋରରେ ମରାଯାଏ, ଛିନଛତ୍ର ଗୋଟେ ଦୁଇଟା ଉଡ଼ିକିରି ପଳେଇବେ। ସେମିତି ଆମର ଯେଉଁ ଅହଙ୍କାର, ଘମଣ୍ଡ, ଆପଣଙ୍କ ଯେଉଁ ଦେଖେଇ ହୁଅନ୍ତି ବଡ଼ ପଣ, ଇଏ ସବୁ ଯେଉଁ ଗୋଟେ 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 ଆପଣ କ୍ୟାରମର ଡଟ୍ ବାଗିଆ ଦେଖନ୍ତୁ, ଆମେ ତାକୁ ସବୁ ସଜେଇକିରି ଭିତରେ ରଖୁଛୁ, ଆମର ଏମିତି ଅଛି, ସେମିତି ଅଛି, ଏ ଅଛି, ସେ ଅଛି। ତାହେଲେ ମହାପ୍ରଭୁ ଷ୍ଟ୍ରାଇକରଟାକୁ ମାରିଦେବେ ନା, ସବୁ ଉଡ଼ି ପଳେଇବ। କିଏ ଏପଟେ ଚିଟି ପଳେଇବ, ସେ ସେପଟେ ଚିଟି ପଳେଇବ, କିଏ ଇଏ ଗାତରେ ପଡ଼ିଯିବ, କ୍ୟାରମର ଇଏ ଭିତରେ ପଶିଯିବ, ସେ ପଶିଯିବ। ସେମିତି ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକମାନେ ଅଟୋମେଟିକାଲି ଗୋଟେ ଇଏ ରହନ୍ତି, ମାୟା ବନ୍ଧନ ଅନ୍ତରରେ ଥାଏ, ସମସ୍ତଙ୍କ ପ୍ରତି ଭଲ ପାଇବା ଥାଏ, କିନ୍ତୁ ମାୟା ବନ୍ଧନରେ ଗୋଟେ ମାୟା ବନ୍ଧନ ଭିତରେ ବାନ୍ଧି ହେବା ପାଇଁ ସେ ସବୁବେଳେ ପ୍ରେରଣା ଦିଏ। ମହାପ୍ରଭୁଙ୍କ ସହିତ ମହାବନ୍ଧନରେ ବାନ୍ଧି ହୁଅନ୍ତୁ, ମଣିଷ ସହିତ କ'ଣ ଅଛି, କିନ୍ତୁ ହେବା କଥା। ମଣିଷ ଯେହେତୁ ସାମାଜିକ ପ୍ରାଣୀ, ସମସ୍ତଙ୍କ ଭିତରେ ଭଲ ପାଇବା ରହିବା ଦରକାର, ଗୋଟେ ଲିମିଟେଡ଼ ଇଏ ଭିତରେ, ଯେଉଁଠି ସ୍ୱାର୍ଥ ନଥିବା ଦରକାର। ସ୍ୱାର୍ଥ ଥିବା ଭଲ ପାଇବାରେ କିଛି ମହତ୍ଵ ନଥାଏ। ଆଜି ସ୍ୱାର୍ଥ ଅଛି, କାଲି ସ୍ୱାର୍ଥ ନଥିଲେ ସେ ଭଲ ପାଇବା ଭଲ ପାଇବାରେ ନଥାଏ। ସେ ଦୁର୍ଯ୍ୟୋଧନଙ୍କ କଥା କହୁଛି, ସେ ଜଡ଼ିତ ଥାଆନ୍ତି, ଆସନ୍ତି, କିଛି ନାହିଁ, ଖାଲି ସକାଳୁ ପଳେଇ ଆସିବେ, ଦିନେ ଦିନେ ଆସିବେ। ଆରେ କ'ଣ ଦୁର୍ଯ୍ୟୋଧନ ବାବୁ, ସାର୍ ଟିକେ ଆପଣଙ୍କ ସାଙ୍ଗରେ କଥା ହେବା, ଦେଖିବା ପାଇଁ ପଳେଇ ଆସିଲି, ଇଏ କଲି। ଅମାୟିକ ଲୋକ, ତାଙ୍କ ଗାଁରେ ଗୋଟେ ମହାପ୍ରଭୁଙ୍କର ଛୋଟିଆ ମନ୍ଦିରଟି କରିଛନ୍ତି। ସେତେବେଳେ ମୂର୍ତ୍ତି ପ୍ରତିଷ୍ଠା କରେଇଥିଲେ, କହିଥିଲେ, କହିଲେ ସାର୍ ଯୋଗକୁ ସେଦିନ ମୋର ମା କ୍ଷେତ୍ରରେ ସେବା ଥିଲା, ମୁଁ କ୍ଷେତ୍ରରେ ଯାଉଥିଲି, ଆଗେ ସେଇପଟେ ପଳେଇ ଯାଇଥିଲି ଦୁର୍ଯ୍ୟୋଧନଙ୍କ ଗାଁକୁ। ମହାପ୍ରଭୁଙ୍କର ମନ୍ଦିର ଯେଉଁ ଛୋଟିଆ ମନ୍ଦିରଟି କରିଛନ୍ତି, ଛୋଟିଆ କ'ଣ ବଡ଼ କ'ଣ, ବିଗ୍ରହ ସାନ ମନ୍ଦିର ଛୋଟ ନଥାଏ, ଭାବ ଯେଉଁଠି ଥାଏ, ଯେମିତି ବାଲିର ରଥରେ। ବଳରାମ ଆଜ୍ଞା କରିଦେଇଥିଲେ ବାଲିର ରଥ, ବାଲିର ରଥରେ ବସେଇ ଦେଇଥିଲେ। ସିଏ ତ ଛୋଟିଆ ମନ୍ଦିର ନଥିଲା, ଦେଖିବାକୁ ଗଲେ ବାଲିର ମନ୍ଦିର, ବାଲିର ରଥ, କିନ୍ତୁ ଦେଖିଲା ସଂସାରର ସବୁଠାରୁ ସେ ରଥ ଶ୍ରେଷ୍ଠ ରଥର ଆଖ୍ୟାନ ହେଲା। ବାଲିର ରଥରେ ସ୍ୱୟଂ ମହାପ୍ରଭୁ ବିରାଜମାନ କରିଥିଲେ, ସେପଟ ରଥରୁ ପଳେଇ ଆସିଥିଲେ। ସେମିତି ଛୋଟିଆ କହିବା ମୋର ଭୁଲ, କ୍ଷମା କରିବେ। ସେ ମନ୍ଦିରକୁ ଯାଇଥିଲି। ଦୁର୍ଯ୍ୟୋଧନ ବାବୁ, ଏଇ ଯେଉଁ ପ୍ୟାକେଟ୍ ସମସ୍ତଙ୍କ କତିକି ପୋଷ୍ଟାଲରେ ପଠାଇଥିଲୁ, ଯେତେ ପାଖଆଖ ଲୋକ ଥିଲେ ଥିଲେ, ତାଙ୍କ ପାଇଁ ଗୋଟେ ଗୋଟେ ପ୍ୟାକେଟ୍ ମୁଁ ରଖିଦେଇଥିଲି, ନାଁ ଲେଖିଦେଇଥିଲି। କାହିଁକିନା ମୋର ଅପରେସନ୍ ହେବାର ଥିଲା, ରବିବାର ଦିନ ଅପରେସନ୍ ହେବାର ଥିଲା। ମୁଁ ଶନିବାର ଦିନ, ଶୁକ୍ର ଶନି ବସିକିରି ପ୍ୟାକେଟ୍ ଫ୍ୟାକେଟ୍ ସବୁ କରାହେଇଥିଲା। ତାପରେ ଅପରେସନ୍ ଯିବା ଆଗରୁ ମୁଁ ସବୁ ନାଁ ଲେଖିଦେଇଥିଲି, କେଉଁ କେଉଁ ପୋଷ୍ଟାଲରେ ସବୁ ପଳେଇ ଯାଇଥିଲା। ଅଲମୋଷ୍ଟ ପୋଷ୍ଟାଲରେ ପଠେଇକି ସେ କାମ ସାରି ଦେଇଥିଲି। ଏଇ ଯେଉଁ ଯାହାକୁ ବାଇ ହ୍ୟାଣ୍ଡ ଦେବାର ଥିଲା, ତାଙ୍କର ସବୁ ନାଁ ଲେଖିକି ରଖିଦେଇଥିଲି। ଇଏ ଏତେଟା ପ୍ୟାକେଟ୍ ନେବ, ସିଏ ଏତେ ପ୍ୟାକେଟ୍ ନେବ, ଲେଖିଦେଇଥିଲି। ଯେହେତୁ ମୁଁ ଅପରେସନ୍ ହେବାକୁ ଯାଉଛି, ଲେଖିକି ରଖିଦେଇ ଯାଇଥିଲି। କିଛି ଅବଶ୍ୟ ହେବାର ନଥିଲା, ତଥାପି ଲେଖିଦେଇ ମୁଁ କର୍ତ୍ତବ୍ୟ ଅନୁସାରେ। ତାପରେ ଆସିଲି। ଦୁର୍ଯ୍ୟୋଧନ ବାବୁ ସେ ପ୍ୟାକେଟ୍ଟା ଏତେ ଖୁସିରେ ଯେତେବେଳେ ପ୍ୟାକେଟ୍ଟା ନେଲେ, ଏ ପ୍ୟାକେଟ୍ ବି ସେମିତି ମହମ, ଯେତେବେଳେ ଖୋଲି ଦିଆଯାଏ କି ହାତରେ ଧରିଲାକୁ ମହମ ବାସ୍ନା ଆସେ। ନେଇଗଲା, ସେ ପୁରା ଆଖିରେ ଲୁହ, ମାନେ ଏତେ ଜୋରେ କାନ୍ଦି ପକେଇଲେ। ମୋ ଅଜାଣତରେ ମୋତେ ଇଏ କାନ୍ଦି ପକେଇଲେ। ସେ ସାର୍, ମହାପ୍ରଭୁଙ୍କ କେତେ କୃପା ଦେଖନ୍ତୁ ଗଲେ। ତାର କିଛି ଦିନ ଆଗରୁ ବହୁତ ଥର ଦୁର୍ଯ୍ୟୋଧନ ବାବୁ ମୋତେ କହିଛନ୍ତି, ସାର୍, ଆମ ଗାଁ ପାଖରେ ଗୋଟେ ଗାଁ, ମାନେ ଭୁବନେଶ୍ୱର ଟଙ୍କପାଣି ରୋଡ଼ର ଗୋଟେ ଗାଁ ଅଛି, ଟଙ୍କପାଣି ରୋଡ଼ ପାଖରେ ଛନ୍ଦଳି ବୋଲି ଗୋଟେ ଗାଁ ଅଛି। ସେଠି ମୋର ଚିହ୍ନା ପରିଚୟ ଭିତରେ ଗୋଟେ ବୁଢ଼ୀ ମା ଅଛନ୍ତି, ବହୁତ ବୟସ ହେଇଗଲାଣି ତାଙ୍କୁ। ସେ 2 ବର୍ଷ ହେଲା ବିଛଣାରେ ପଡ଼ିଛନ୍ତି, ସେ ପୁରା ଏତେ ବେଡ଼ସୋଲ ହେରିକା ହେଇଗଲାଣି, ତାଙ୍କ ପ୍ରାଣଟି ଯାଉନି ମହାପ୍ରଭୁଙ୍କ ପାଖକୁ, ବହୁତ କଷ୍ଟ ପାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଆଉ ଶରୀର ଜୀର୍ଣ୍ଣ କ୍ଷୀର୍ଣ୍ଣ କିଛି ନାହିଁ, ଘା ବେଡ଼ସୋଲ ହେଇଗଲାଣି। ସେମାନେ ବି କେୟାର ନେଉଛନ୍ତି ତା ଘର ଲୋକ, ବହୁତ ବୟସ ହେଇଗଲାଣି, କିନ୍ତୁ ପ୍ରାଣ ଯାଉନି। ଏ କଥା କହିଲେ, ସାର୍, ମହାପ୍ରଭୁଙ୍କୁ ଡାକନ୍ତିନି ଟିକେ ତାଙ୍କ ପ୍ରାଣଟାକୁ କେମିତି? ମୁଁ କହିଲି, ଆରେ ମୁଁ କ'ଣ କି, ମାନେ ତାପରେ ପ୍ରାଣ ଯିବା ପାଇଁ ମହାପ୍ରଭୁଙ୍କୁ ଡାକି ମହାପ୍ରଭୁ ତା ପ୍ରାଣଟାକୁ ନେଇଯାଆନ୍ତୁ କି ଆପଣଙ୍କ ପରମାତ୍ମା ସାଙ୍ଗରେ ତାଙ୍କ ଆତ୍ମା ଲୀନ ହେଇଯାଉ, ମହାପ୍ରଭୁ ସମସ୍ତଙ୍କୁ କଷ୍ଟରୁ ମୁକ୍ତ କରନ୍ତୁ। ମୁଁ ମୋ ପାଇଁ ଡାକିନା, ସମସ୍ତଙ୍କ ମହାପ୍ରଭୁ ସମସ୍ତଙ୍କୁ କଷ୍ଟରେ, ଆପଣ ବି ଭଲରେ ରୁହନ୍ତୁ। ମୋର ପରମ କର୍ତ୍ତବ୍ୟ ଥାଏ ମୁଁ ମହାପ୍ରଭୁ କେମିତି ଭଲରେ ରହିବେ, ମହାପ୍ରଭୁଙ୍କ ମୁହଁରେ ଟିକେ କେମିତି ହସ ଆସିବ, ମହାପ୍ରଭୁ କେମିତି ଟିକେ ଭଲରେ ଖାଇବେ, ଭଲରେ ଶୋଇବେ। ତେଣୁ ମୁଁ ହସିଦିଏ। ଦୁର୍ଯ୍ୟୋଧନ ଆଉ 2 3 ଥର କହିଥିଲେ। ତାପରେ ଏ ପ୍ରସାଦ ପ୍ୟାକେଟଟି ନେଇକିରି ଗଲେ। ତା ଭିତରେ ସବୁ ଦୁର୍ମୂଲ୍ୟ ଜିନିଷ ଅଛି ମହାପ୍ରଭୁଙ୍କ, ଯେଉଁଟା ପୂର୍ବରୁ କହିଥିଲି। ଯେତେବେଳେ ନେଇକିରି ଗଲେ, ତାଙ୍କ ଗଲାବେଳେ ତାଙ୍କର ମାର୍କେଟ, 2 ନମ୍ବର ମାର୍କେଟ, ତାଙ୍କର ସେଠି ବହୁତ ବଡ଼ ବଡ଼ ଦୋକାନ ଦୁଇଟା ଅଛି। ଗଲାପରେ ହଠାତ୍ କ'ଣ ହେଇଛି ନା, ସେଇ ଯେଉଁ ବାବୁଙ୍କର ମା ଯେଉଁ ପଡ଼ିଛନ୍ତି, ସେ ଦେଖା ହେଇଯାଇଛନ୍ତି। କହିଛନ୍ତି, ଆଉ କ'ଣ କହିବେ? ନା ନାଇଁ, ମା ଏମିତି ମହାପ୍ରଭୁ ବଡ଼ କଷ୍ଟ ଦେଉଛନ୍ତି, ଏତେ କଷ୍ଟ ପାଉଛନ୍ତି ଇଏ ସେ। ଦୁର୍ଯ୍ୟୋଧନ ବାବୁ ସେଠୁ କ'ଣ କରିଛନ୍ତି, ସେ ପ୍ୟାକେଟରୁ କିଛି ମାନେ ନେଇଯାଆନ୍ତୁ, ଆପଣଙ୍କ ମାଆକୁ ଖୁଆଇଦେବେ। ଏବେ ସାରଙ୍କ ଘରକୁ ଯାଇଥିଲି, ସାର୍ ଦେଇଛନ୍ତି। ସେ ସେଠୁ ନେଇକି ଦେଇଛନ୍ତି। ତାପରେ ସକାଳୁ ମୁଁ ଯେତେବେଳେ, ମୁଁ ଟିକେ ଲେଟ୍ରେ ଉଠେ, ଲେଟ୍ରେ ଶୁଏ, ଲେଟ୍ରେ ଉଠେ, ଦେଖିଲା ଦୁର୍ଯ୍ୟୋଧନ ଆଉ 8 9 ଥର ଫୋନ୍ କରିଛନ୍ତି। ପୁଣି ସେ କଲ୍ ଗୁଡ଼ା ମାନେ ଭୋରର ପୂର୍ବରୁ ଆଇଛି। ମୁଁ ସେଠୁ ଅଫିସ୍ ଯିବାକୁ ଭାରି ତରତର ଥାଏ ଅଫିସରୁ ଯିବା ପାଇଁ। ସେଠୁ ଗାଧୋଇ ପାଧେଇ ଗଲାବେଳକୁ, ଗାଡ଼ି ଇଏ କଲାବେଳକୁ ସେଠୁ ଫୋନ୍ କଲି, ଦୁର୍ଯ୍ୟୋଧନକୁ ଫୋନ୍ କଲି। କହିଲେ, ଆରେ ଦୁର୍ଯ୍ୟୋଧନ ବାବୁ, କ'ଣ ହେଇଛି ଆପଣ? ଆଜ୍ଞା, ଜାଣିଛନ୍ତି ମହାପ୍ରଭୁ କେତେ କୃପାମୟ, ଇଏ ଦେଖନ୍ତୁ କେଡ଼େ ବଡ଼ ଚମତ୍କାର କରିଦେଲେ, କେତେ ବଡ଼ ଅଲୌକିକ। ଆପଣ ଯେଉଁ ପ୍ୟାକେଟ୍ ଦେଇନଥିଲେ? ହଁ, ପ୍ୟାକେଟ୍ ଦେଇଥିଲେ, କ'ଣ ହେଲା? ଆପଣ ଜାଣିନାହାନ୍ତି ଆଜ୍ଞା, କାଲି ସାର୍ ମୁଁ ଆଣିକିରି ଆସିଲା ବେଳେ ସେଇ ଯେଉଁ ମା କଥା। ମୁଁ କେଉଁ ମା? ନା, ତା ମାଟାକୁ, ତାଙ୍କ ଆତ୍ମାକୁ ପରମାତ୍ମା ତାଙ୍କ ସହିତ ମିଶାଇ ଦେଲେ। ମୁଁ ବୁଝିପାରୁନି, ସେ ପ୍ୟାକେଟ୍ ଦେଇଦେଲେ, ତାଙ୍କର ସବୁ ଇଏ ହେଇଗଲା। ମୁଁ ସବୁ ପଚାରିଲି, କ'ଣ ହେଇଛି କ'ଣ ନାହିଁ? ନା, ଆପଣଙ୍କ ମନେ ଅଛି ଯେଉଁ ମା କଥା କହୁଥିଲି? ମୁଁ କହିଲି, କ'ଣ? ନା, ବେଡ଼ସୋଡ଼ ହେଇଯାଇଥିଲା, ବହୁତ କଷ୍ଟରେ ପଡ଼ୁଥିଲେ। ନା ହଁ। ନା, କାଲି ତାଙ୍କ ପୁଅ ଦେଖା ହେଇଥିଲା। ବାହାଦୁର କିଛି ମହାପ୍ରଭୁଙ୍କ ନାଁ ବି ଚନ୍ଦନ, ମହାପ୍ରଭୁଙ୍କର ଇଏ ଆଉ ପ୍ରସାଦ ଯେଉଁ ଥିଲା ମୁଁ ଦେଇଥିଲି। ମୁଁ କହିଲି, ନେଇଯା, ତମ ମାଆଙ୍କୁ ମହାପ୍ରଭୁଙ୍କର ଦେଇଦେବ, ଏଟା ସାର୍ ପଠେଇଛନ୍ତି, ଦେଇଦେବ। କାଲି ଦେଲା ପରେ କାଲି ରାତିରେ କ'ଣ ହେଇଛି ନା, ତାଙ୍କ ପୁଅ ମୋତେ ଫୋନ୍ କରିକି 2 3 ଥର ଫୋନ୍ କଲା ପରେ ମୁଁ ଉଠିଲି। ତାଙ୍କ ପୁଅ କହିଲେ, ଯାହା ହଉ, ମହାପ୍ରଭୁଙ୍କ ପ୍ରସାଦ ପାଇ, ମହାପ୍ରଭୁଙ୍କ ନାଭିଚନ୍ଦନ ଲଗେଇ, ମହାପ୍ରଭୁଙ୍କ କସ୍ତୁର ମୋ କର୍ପୂର ଶ୍ରୀ କର୍ପୂର ମୋ ମାଆର ମୁଣ୍ଡରେ ଦେବା ଇଏ ଦେଖିଲା ବେଳକୁ ରାତି ଅଧରେ ମହାପ୍ରଭୁ ମାଆକୁ ନେଇଗଲେ, ତାଙ୍କ ଆତ୍ମାରେ ପରମାତ୍ମାରେ ଲୀନ କରିଦେଲେ। ସେଠୁ ମୁଁ କହିଲି, ଦେଖନ୍ତୁ ଦୁର୍ଯ୍ୟୋଧନ ବାବୁ, ମହାପ୍ରଭୁ କୃପାମୟ, କରୁଣା ସାଗର। ଆମେ ମାଗିଥିବା ଜିନିଷ ସାଙ୍ଗେ ସାଙ୍ଗେ ଦିଅନ୍ତିନି, କିନ୍ତୁ ସମୟ ସ୍ଥିର କରନ୍ତି, ନିଶ୍ଚୟ ଦିଅନ୍ତି। ସମୟ ସେ ସ୍ଥିର କରନ୍ତି, ଯେତିକି ଦେଲେ ସେ ଲୋକଟା ଚିରଦିନ ପାଇଁ ଶାନ୍ତିରେ ରହିବ, ସେତିକି ଦିଅନ୍ତି। ତାପରେ ବି ଗୋଟେ ଦୁଇଟା କଥା, ଏଇ ଆମର ଯେଉଁ ମହାପ୍ରଭୁଙ୍କର ଦୁର୍ଲଭ ପ୍ୟାକେଟ୍ କରିଥିଲୁ, ତାକୁ ନେଇକରି ଅନେକ 3-4ଟା କଥା ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଗାମୀ ଅଧ୍ୟାୟରେ ଗୋଟେ ଅଧ୍ୟାୟରେ ଏଇ ବିଷୟରେ କହିବି, କେମିତି ମହାପ୍ରଭୁ ସ୍ୱୟଂ କେମିତି ଆସିକିରି ପହଞ୍ଚ। ଗୋଟେ ଛୋଟିଆ କଥା କହୁଛି। ଗୋଟେ ପିଲାଟି, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓରେ କହିଥିଲି, ତାର 3ଟା ଖଣ୍ଡେ 3ଟି ଝିଅ, ମୋର ପୁଅ ନଥିଲେ, ମରିଯାଇଥିଲେ। କେମିତି ସେମାନେ କେୟାର ହସ୍ପିଟାଲ ବ୍ରହ୍ମପୁରରୁ ମଗେଇଥିଲି, କହିଲି ନାଇଁ ମାଆକୁ ଧରି ପଳେଇ ଆସ। କେୟାର ହସ୍ପିଟାଲରେ ମରିଲା ପରେ ତାଙ୍କର ଘର ବ୍ରହ୍ମପୁରରେ, କେମିତି ରାତି ଅଧରେ ସ୍ୱର୍ଗଦ୍ୱାରରେ ତାଙ୍କ ମା, ଯେହେତୁ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ଦେଖନ୍ତୁ ବ୍ରହ୍ମପୁରରୁ କେୟାର ହସ୍ପିଟାଲ ଭୁବନେଶ୍ୱର ଆଣିଲେ, ଭୁବନେଶ୍ୱରରେ ଦେହତ୍ୟାଗ କଲେ, ତାପରେ ସ୍ୱର୍ଗଦ୍ୱାରରେ ହିଁ ଦାହ ସଂସ୍କାର ହେଲେ। ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେଲେ। ରାତିରେ ମୁଁ ତାଙ୍କୁ ଝିଅମାନଙ୍କୁ କହିଥିଲି, ଯାଅ ରାତି 2ଟା କେତେରେ ପଶ୍ଚିମ ଦ୍ୱାର ପାଖରେ ଯାଇ ମହାପ୍ରସାଦ କେମିତି ପ୍ରାପ୍ତ ହେଇଥିଲେ ସେ ଭିଡ଼ିଓରେ କହିଥିଲି। ହେଲେ ତାଙ୍କର ସେଇ ଯେଉଁ ଝିଅଟି ଦିନେ ମୋତେ ଫୋନ୍ କଲା, କହିଲା, କାନ୍ଦିକିରି ଫୋନ୍ କଲା, କହିଲା ଆଜ୍ଞା ମହାପ୍ରଭୁ କେତେ କୃପା, ମୁଁ ବହୁତ ଠିକ୍ କହେ। କହିଲେ କାହିଁ କ'ଣ ହେଲା ରେ ମା? ନା ସାର୍, ପ୍ରତି ଧନତେରସରେ କିଛି ନହେଲେ ବି, ଆମ ପାଖରେ ପଇସା ନଥିଲେ ବି ବୋଉ କହିବ ଯା ଛାଞ୍ଚୁଣିଟା କିଣି ଆଣିବୁ, ଛାଞ୍ଚୁଣି କିଣା। କିନ୍ତୁ ଏ ବର୍ଷ ତ ବୋଉ ମରିଛି, ଆମର ବର୍ଷିକିଆ ସରିନି। ଏ ଧନତେରସ ଆମେ କ'ଣ ଜାଣିଛୁ? ଧନତେରସରେ ଆମ ଘରେ ବୋଉ ତ ମରିଛି, ବର୍ଷିକିଆ ନାହିଁ। ଆମେ ଭଉଣୀମାନେ ବସି କାନ୍ଦୁଥିଲୁ, ଆମର ମା ନାହିଁ, ବାପା ତ ମରିଯାଇଥିଲା, ମା ନାହିଁ, ଆମ ଅନାଥ ହେଇକା, ଆମ ଧନତେରସ କ'ଣ? ପୋଷ୍ଟମ୍ୟାନ୍ ସେତିକିବେଳେ ଆସି କହୁଛି ତମର ଗୋଟେ ପାର୍ସଲ ଆଇଛି, ନେଇଯାଅ। ସେତେବେଳେ ପାର୍ସଲ ମୁଁ ଖୋଲି ଦେଇଛି ଆଜ୍ଞା ସାର୍, ଆ ଭିତରେ ମହାପ୍ରଭୁଙ୍କର ଏ ପ୍ରସାଦ। ଆଉ ଜୀବନର ସବୁଠାରୁ ଧନତେରସ, ସବୁଠାରୁ ବଡ଼ ଧନତେରସ। କାହିଁକିନା ଆମେ ସବୁବେଳେ ଧନତେରସରେ କିଏ ସୁନା କିଣୁଛି, କିଏ ରୂପା କିଣୁଛି, କିଏ ହୀରା କିଣୁଛି, କିଏ ମୋତି ମାଣିକ୍ୟ କିଣୁଛି, କି କ'ଣ କିଣୁଛି। ଆମ ପାଖରେ ଶ୍ରେଷ୍ଠ ଧନତେରସରେ ସବୁଠାରୁ ବଡ଼ ଜିନିଷ ଅଛି ପହଞ୍ଚିଛି। ଏ ସୁନା ରୂପା ହୀରା ଠାରୁ ଆହୁରି ମୂଲ୍ୟବାନ ମହାପ୍ରଭୁଙ୍କର ନାଭିଚନ୍ଦନ ପହଞ୍ଚିଛି, ମହାପ୍ରଭୁଙ୍କର ଶ୍ରୀ କପୂର ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ପ୍ରସାଦ ଶ୍ରୀ ମହାପ୍ରସାଦ ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଘଣା ଲାଗି ପାଟ ଡୋରି ପହଞ୍ଚିଛନ୍ତି। ଆଠାରୁ ବଡ଼ ଧନତେରସ କ'ଣ ଅଛି? ମହାପ୍ରଭୁ ସେମିତି, ମହାପ୍ରଭୁଙ୍କୁ ସେମିତି ଭଲ ପାଉଥାନ୍ତୁ, ଭଲ ପାଇବା ଭିତରେ ବିଶ୍ୱାସ ରଖିଥାନ୍ତୁ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆମ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି। ବାସ୍ ଭଲ ପାଇବା ସେତିକି ଦୃଢ଼ ହେଇଥାଉ, ବିଶ୍ୱାସ ସେତିକି ସତ୍ୟ ହେଇଥାଉ, ଆସ୍ଥା ସେତିକି ଆପଣାର ହେଇଥାଉ। ସେୟାରି ଭିତରେ ସେଇ ମନର ରତ୍ନ ସିଂହାସନରେ ମହାପ୍ରଭୁକୁ ଆପଣାର କରି ରଖିଥାନ୍ତୁ। ଆପଣ ଯଦି ଭଲ ପାଇବା ଦେଇ ତାଙ୍କୁ ଆପଣାର କରି ଜାଣିଛନ୍ତି, ବିଶ୍ୱାସ କରିକି ପଛକୁ ନ ନେଇକିରି ତାଙ୍କ ଉପରେ ଆଉଜି ପାରିବା ଜାଣିଛନ୍ତି, ସେ ବି ଆପଣଙ୍କୁ ଠିକ୍ସେ ସମ୍ଭାଳି ପାରିବା ଜାଣିଛନ୍ତି। ରହିଲି, ଭଲରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।